ଗାଈ କିଣାରେ ମହାଦୁର୍ନୀତି ଅଭିଯୋଗ କରିଛି ଜୟେଶ୍ୱର ବ୍ଲକ କଂଗ୍ରେସ କମିଟି। ବ୍ଲକ ସମ୍ମୁଖରେ ଗାଈ ରଖି ବିକ୍ଷୋଭ କରିବା ସହିତ ସାମ୍ବାଦିକ ସମ୍ମିଳନୀ କରିଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲାର ଜୟେଶ୍ୱର ବ୍ଲକ ମିଶନ ଶକ୍ତି ମାଧ୍ୟମରେ ଚମାର ଗାଁ ପଞ୍ଚାୟତର 30 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 10 ଲକ୍ଷ ଟଙ୍କା ମୂଲ୍ୟରେ 30 ଗୋଟି ଗାଈ ଏବଂ ବାଛୁରୀ ଯୋଗାଇ ଦେଇଥିଲା ବ୍ଲକ ପ୍ରଶାସନ। ତେବେ ନିୟମ ଅନୁସାରେ ମହିଳାମାନଙ୍କୁ ଜର୍ସି ଏବଂ ସିନ୍ଧି ଜାତିର ଗାଈ ସହିତ ବାଛୁରୀ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ତା ସାଙ୍ଗକୁ ଗାଈ ଏବଂ ବାଛୁରୀର ବୀମା ପାଇଁ ରହିଛି ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ। ଏହା ବ୍ୟତୀତ ଦିନକୁ 10ରୁ 12 ଲିଟର କ୍ଷୀର ଦେଉଥିବା ଗାଈ କିଣି ମହିଳାଙ୍କୁ ଯୋଗାଇବା ପାଇଁ ବାଧ୍ୟ ବୋଲି ରହୁଛି ନିର୍ଦ୍ଦେଶନାମା। ମାତ୍ର ଏହାର ଅନିୟମିତତା ହୋଇଛି। ସରକାରଙ୍କ କୌଣସି ବି ଗୋଟିଏ ନିର୍ଦ୍ଦେଶନାମା ମାନିନାହିଁ ବ୍ଲକ ପ୍ରଶାସନ। ଦେଶୀ ଏବଂ ରୋଗଗ୍ରସ୍ତ ଗାଈ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣୁଛି ଜୟେଶ୍ୱର କଂଗ୍ରେସ। ଜୟେଶ୍ୱର ବ୍ଲକ ସମ୍ମୁଖରେ ଗାଈ ରଖି କରିଛି ବିକ୍ଷୋଭ। ବିକ୍ଷୋଭ ସାଙ୍ଗକୁ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଉଡ଼ାଇଛନ୍ତି ସରକାରଙ୍କ ଧଜିଆ। ସମ୍ପୃକ୍ତ ପ୍ରଶାସନିକ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗାଈ ଆଣିକି ଆମେ ଧାରଣାରେ ବସିଛୁ। ଏଇ ମିଶନ ଶକ୍ତି ଗ୍ରୁପର କହିଲେ ଯେ ତୁମକୁ ଗାଈ ଦିଆଯିବ, ଆଉ ତୁମର ଗାଈ ଗୋଟେ ଗୋଟେ ପାଳିବ କି? ମୁଁ କହିଲି ହଁ ପାଳିବା, ଦେଲେ ଆଉ କେହି ମନା କରିବ, ପାଳିବା ଆମେ ନା ଦେଇ। ମୁଁ ପଚାରିଲି, ମୁଁ କହିଲି ଗାଈର ଦାମ କେତେ? କହିଲେ ସେ 30,000 ଟଙ୍କା ଗାଈର ଦାମ ଦେଇ। ମୁଁ କହିଲି ତାହେଲେ ଗାଈ ଆଣତେ ଯିବା? ତାକୁ କହିଲେ ନା ନା, ଗାଈ ଆଣତେ ଯାଇତେ ହେବନି, ଆଉ ସିଏ ଏ ପାଣି ମିତ୍ର ଯିବ ଆଉ MBK ଦିଦି ଯିବ, ସେମାନେ ଯିବେ, ଆଉ ତୁମ କାହାକୁ ଗାଈ ଆଣତେ ଯାଇତେ ହେବନି। ଯେ ତ ଗାଈ ଆଣିକି ଆମକୁ ଦେଲେ, ଗାଈ ଆମର ଆଣିଲି, ଯେଉଁଦିନ ଗାଈ ଆଣିଲେ ସେଦିନ ଗାଈ ଉଲେଇକି ନେଇଗଲେ, ଖାଦ୍ୟ ବି ଗାଈ ଖାଇଲାନି, କ୍ଷୀର ବି ଦେଉନାହିଁ, ଖାଦ୍ୟ ବି ଖାଉନି, ଆଉ ଯେଉଁ ବାଛୁରୀ ବି ଦେଇଛନ୍ତି ସେ ଗାଈର ବାଛୁରୀ ବି ସିଏ ନୁହେଁ। ତାପରେ ଗାଈର ଇନ୍ସୁରାନ୍ସ କଥା ବି କହିଲେ, ଇନ୍ସୁରାନ୍ସ ବି ଏପର୍ଯ୍ୟନ୍ତ ଯା ଗାଈର ହେଇନି। ତେଣୁ ଆମେ ଯେ ଗାଈ ଦେଇଛନ୍ତି, ଆମେ କିସ ଖାଇକି ତାକୁ ଗାଈକୁ ଖୁଇବା? କିସ ଗାଈକୁ ଆମେ କେମିତି ରଖିବା? ତେଣୁ ଆମର ଚାହୁଁଛି ଏଇଟା ଯେ ନିଗା ଲୁପରେ ଯାଉ, କିନ୍ତୁ ଲିଆଇ ଯାହା ହେବ ହଉ। ଆଜି ଓଡ଼ିଶା ସରକାର ତାଙ୍କର ଯେଉଁ ଜୀବିକା ମିଶନ ହେଇଛି ବା ମିଶନ ଶକ୍ତି ଅଛି, ସେମାନେ ବାସ୍ତବରେ ମହିଳାମାନଙ୍କର ଜୀବନର ଉନ୍ନତି ପାଇଁ କ'ଣ କରୁଛନ୍ତି, ତା'ର ବାସ୍ତବ ଚିତ୍ର କ'ଣ, ତା'ର ପର୍ଦ୍ଦାଫାସ ଆମେ ଆଜି କରୁଛୁ ଏଠି ଜଳେଶ୍ୱରର ଚମାର ଗାଁ ପଞ୍ଚାୟତର ମହିଳାମାନଙ୍କୁ ଯେଉଁ ଗାଈ ଦିଆଯାଇଛି, ସେ ଗାଈଗୁଡ଼ିକର ଅବସ୍ଥା କ'ଣ, ସେ ପ୍ରୋଜେକ୍ଟର ବର୍ତ୍ତମାନ ସ୍ଥିତି କ'ଣ, ତା ଉପରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ପ୍ରତି ମହିଳାକୁ ଗୋଟେ ଗୋଟେ ଗାଈ ଦିଆଯିବ, ସେ ଗାଈର ଦାମ ହେଉଛି 30,000 ଟଙ୍କା, କିନ୍ତୁ ଯେଉଁ ଗାଈ ଦିଆଯାଇଛି ସେ ଗାଈର ଦାମ 10,000 ଟଙ୍କା ବି ହେବ ନାହିଁ। ସେ ପ୍ରୋଜେକ୍ଟରେ ମେନ୍ସନ୍ ହେଇଛି ଯେ ପ୍ରତି ଗାଈକୁ ଦେଲାବେଳେ ତାଙ୍କର ଦୁଇଟା ବାଛୁରୀ ଥିବ, ଗୋଟେ ବା ଦୁଇଟା ବାଛୁରୀ ଥିବ, ସେମାନେ 8ରୁ 10 ଲିଟର କ୍ଷୀର ଦେଉଥିବେ। କିନ୍ତୁ ଏ ଯେଉଁ ଗାଈ ଦିଆଯାଇଛି, ନା ସେ କ୍ଷୀର ଦେଉଛି, ନା ବାଛୁରୀ ଛୁଆକୁ ବଞ୍ଚାଇ ପାରିବ ସେ ଗାଈଗୁଡ଼ିକ। ମହିଳାମାନେ କହୁଛନ୍ତି ଏ ଗାଈ ନେଇକି ଆମେ କ୍ଷୀର ତ ବାହାରୁନି, କ୍ଷୀର ତ ଦେଉନି ଗାଈ, ଆମେ ବର୍ତ୍ତମାନ ସେ କ୍ଷୀର ତ ବିକିବା ଦୂରର କଥା, ଗାଈକୁ ବଞ୍ଚାଇବା କଷ୍ଟକର ହେଇଯାଉଛି ଆମ ପାଇଁ। ଏଠି ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିର ପର୍ଦ୍ଦାଫାସ ହେବା ଦରକାର। ପ୍ରତି ବ୍ଲକରେ ଗୋଟେ BMMU ଅଛି, ଅର୍ଥ ହେଉଛି ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍, ଏବଂ ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ର ମୁଖ୍ୟ କିଏ ନା BDO, କିନ୍ତୁ ଦେଖାଯାଉଛି ଯେ BDO ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ। 1.5 ମାସ ହେଇଗଲାଣି ଗାଈ କିଣା ହେଲାଣି, କିନ୍ତୁ ଏ ପ୍ରୋଜେକ୍ଟର ଯେଉଁ ଦୁର୍ନୀତି ହେଇଛି ତାକୁ ଖୁଲାସା ହେଉନାହିଁ, ତା'ର ଇନଭେଷ୍ଟିଗେସନ୍ ହେଉନି। ଆମର ଦାବି ହେଉଛି ୟାର ଇନଭେଷ୍ଟିଗେସନ୍ ହେଉ, ତଦନ୍ତ ହେଉ, ଏବଂ ଯେଉଁମାନେ ଦୁର୍ନୀତି। ବାଲେଶ୍ୱର ଜିଲ୍ଲା ଜୟେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ ନିଆଯାଉ। ଏଇଟା ହେଉଛି ନ୍ୟୁଜ୍ 13 ଓଡ଼ିଶା।